ଗତ ଅକ୍ଟୋବର 16 ତାରିଖ ବୁଧବାର ଦିନ ଭୋଗରାଇ ବ୍ଲକ ତାଳସାରି ବେଳାଭୂମିରେ ଗାଧୋଉଥିବା ବେଳେ ସମୁଦ୍ରରେ ନିଖୋଜ ହୋଇଯାଇଥିବା ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ପର୍ଯ୍ୟଟକ ହିମାଙ୍କର ବେରାଙ୍କର ମୃତଦେହ 18 ତାରିଖ ଶୁକ୍ରବାର ଦିନ ସ୍ଥାନୀୟ ବିଚିତ୍ରପୁର ସମୁଦ୍ରକୂଳରୁ ମିଳିଛି। ତେବେ ତାଳସାରି ମେରାଇନ ଥାନା ପକ୍ଷରୁ ଉଦୟପୁରର ବାଇକ୍ ଚାଳକ ଯୁବକମାନଙ୍କ ସହଯୋଗରେ ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ୟପକ୍ଷରେ ଅନ୍ୟାନ୍ୟ ବେଳାଭୂମି ପରି ତାଳସାରି ଓ ଉଦୟପୁର ବେଳାଭୂମି ପର୍ଯ୍ୟଟକଙ୍କ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏହି ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦିଗରେ କୌଣସି କାର୍ଯ୍ୟ କରାଯାଉନାହିଁ। ତେଣୁ ବେଳାଭୂମିର ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଲାଇଫଗାର୍ଡର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ଏହି ତାଳସାରି ବେଳାଭୂମିରେ ଟୁରିଷ୍ଟମାନେ ଆସି ଗାଧୋଉଥିଲେ, ତାପରେ ସମୁଦ୍ର ପାଣିରେ ଘୋଡ଼ାଣୀ ତାକୁ ଟାଣି ନେଇଗଲା। ଆଉ ତ ଏଠି ବୋଟ୍ ବୋଟ୍ କୌଣସି ସଂସ୍ଥା ନାହିଁ। ସରକାରୀ ସୁରକ୍ଷା ବାହିନୀ କିଛି ରୁହନ୍ତି ନା? ଏଠି ସରକାରୀ ସୁରକ୍ଷା ବାହିନୀ କିଛି ନାହିଁ। ସେଇପାଇଁ ବାର ବାର ଏରକମ ଆସନ୍, 3 ଜଣ 4 ଜଣ ମୋର ଭାସି ଯାଆ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।